ଏଠି ନନ୍ଦିନୀ ଝିଅ ଏଠି ଅଛି ମ୍ୟାଡମ, କଥା ହେଇଯାଆନ୍ତୁ। କଣ କରୁଛନ୍ତି? ଆଜ୍ଞା ମ୍ୟାମ, ଦେଖୁଛନ୍ତି ନନ୍ଦିନୀ କେମିତି ଟିକେ ଲୁହ ଭିଜା ଆଖିରେ ବି ହସୁଛି, କାରଣ ସେ କାଲିଠାରୁ ଆଉ ହାତରେ ବ୍ୟାଗ୍ ଧରି ମାଆର ଶୁଦ୍ଧିକ୍ରିୟା ପାଇଁ ବାବୁମାନଙ୍କ ଦୁଆରେ ଗୋଡ଼ ଭାଙ୍ଗି ଠିଆ ହେବନି। ଜେଜେମା ମରିଗଲା ପରେ ଏକାକୀ ନନ୍ଦିନୀ ବାରଦୁଆର ବୁଲୁଥିଲା, ଗୋଡ଼ ଭାଙ୍ଗି ଠିଆ ହୋଇ ବାବୁମାନଙ୍କୁ ଚାଉଳ ଗଣ୍ଡେ ମାଗୁଥିଲା। ଅସହାୟ ନନ୍ଦିନୀର ଅସହାୟତା ଓଡ଼ିଶା ରିପୋର୍ଟରରେ ପ୍ରସାରିତ ହୋଇଥିଲା। ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଏହି ଅନାଥ ଝିଅର ଖବର ଦେଖି ଆଜି ସହାୟତାର ହାତ ବଢ଼ାଇଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ଏମିତିକି ନନ୍ଦିନୀ ସହ ଫୋନ୍ ଯୋଗେ କଥା ହେବା ସହ ତାକୁ ଆଶ୍ୱାସନା ଦେଇଛନ୍ତି, ବୁଢ଼ୀ ମାଆର ଶୁଦ୍ଧିକ୍ରିୟା ପାଇଁ ସାଧ୍ୟ ମୁତାବକ ସାହାଯ୍ୟ କରିଛନ୍ତି। ଆଗାମୀ ଦିନରେ ନନ୍ଦିନୀର ଗାଁକୁ ଯିବାକୁ ମଧ୍ୟ କହିଛନ୍ତି, ତାକୁ ଆଣି ପାଖରେ ରଖି ପଢ଼ାଇବେ ବୋଲି କହିଛନ୍ତି ରାଣୀ ପଣ୍ଡା। ଓଡ଼ିଶାବାସୀଙ୍କର ଦୁଃଖ ସୁଖରେ ଠିଆ ହେବାର ଦାୟିତ୍ୱ ରାଣୀ ପଣ୍ଡାର। ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ରାଣୀ ପଣ୍ଡା ନିହାତି ଭାବରେ ଓଡ଼ିଶାବାସୀଙ୍କର ଦୁଃଖ ସୁଖରେ ଠିଆ ହେବ। ଗୋଟିଏ ଦୁଃଖ ଖବର ଦେଖିବାକୁ ମୁଁ ପାଇଲି, ଆଡ଼ବା ମୋହନା ଅଞ୍ଚଳର ଗୋଟିଏ ଗରିବ ନିରୀହ ଭଉଣୀ ଜଣେ, ତାଙ୍କ ପରିବାରରେ କେହି ନାହାନ୍ତି, ଆର୍ଥିକ ଅବସ୍ଥା ଭାରି ଖରାପ। ବର୍ତ୍ତମାନ ତାଙ୍କ ଜେଜେମା ମରିଯାଇଛନ୍ତି, ଶୁଦ୍ଧିକ୍ରିୟା କରିବା ପାଇଁ ପାଖରେ ପଇସାଟିଏ ନାହିଁ, ସିଏ ଭିକ୍ଷାବୃତ୍ତି କରୁଛନ୍ତି। ଏସବୁ ଦେଖି ରାଣୀ ପଣ୍ଡାର ହୃଦୟ କ'ଣ ହେଇଯାଉଛି, ଛାତି ଫାଟି ଯାଉଛି। ମୁଁ ସେଇ ଭଉଣୀ ଜଣକୁ କଥା ଦେଉଛି, ଭଉଣୀ ତୁମ ପାଇଁ କେହି ନଥିଲେ, ଉପରବାଲା ଅଛି ଆଉ ରାଣୀ ପଣ୍ଡା ଅଛି ତୁମ ସାଙ୍ଗରେ, ତୁମ ଦୁଃଖ ସୁଖର ସାଥି ସେ ନିହାତି ହେବ, ତୁମକୁ ତା ପାଖକୁ ଆଣି ରଖିବ, ପାଠ ପଢ଼ାଇବ, ବାହାଘର କରି ତୁମକୁ ବିଦାୟ କରିବ, ବ୍ୟସ୍ତ ହେବାର ନାହିଁ, ଆଖିରେ ଲୁହ ଝରେଇବନି, ଖୁସିରେ ଶାନ୍ତିରେ ଜୀବନଯାପନ କର, ତୁମର ଶୁଦ୍ଧିକ୍ରିୟା ପାଇଁ ମୁଁ ତୁମକୁ ସହାୟତା ରାଶି ପ୍ରଦାନ କରୁଛି, ତୁମ ଘରକୁ ମୁଁ ଖୁବ୍ ଶୀଘ୍ର ଆସିବି ତୁମକୁ ଭେଟ କରିବା ପାଇଁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ତୁମ ଓଠରେ ସବୁବେଳେ ହସ ଟିକେ ମୁଁ ଦେଖିବାକୁ ପାଏ। ସେପଟେ କାଲି ଯେଉଁ ନନ୍ଦିନୀ ହାତରେ ବ୍ୟାଗ୍ ଖଣ୍ଡେ ଧରି ଭିକ ମାଗୁଥିଲା, ଆଜି ସେହି ନନ୍ଦିନୀ ମୁହଁରେ କାଣିଚାଏ ହସ ଟିକେ ଫୁଟିଛି। ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ଦେଖି ତାକୁ ସାହାଯ୍ୟର ହାତ ଛୁଟିଥିବା ସେ ନିଜେ କହିଛନ୍ତି। ଏମିତିକି ପିଲାଟି ଦିନରୁ ଅସହାୟ ଏହି ଝିଅଟି ବାପା ପିଲାଦିନୁ ଆରପାରିକୁ ଚାଲିଯାଇଥିଲେ, ମା ପାଗେଳି ହୋଇ କେଉଁଆଡ଼େ ପଳାଇଥିଲେ, ଯେଉଁ ଭାଇ ପାଠ ପଢ଼ାଇ ବଡ଼ କରିବାକୁ ଚାହୁଁଥିଲା ସେ ମଧ୍ୟ ଦାଦନ ଖଟିବାକୁ ଯାଇ କୋଭିଡରେ ଜୀବନ ହାରିଥିଲେ। ସମସ୍ତେ ଯେତେବେଳେ ବାଟ ଭାଙ୍ଗି ଚାଲିଯାଇଥିଲେ ସେତେବେଳେ ବୁଢ଼ୀ ମା ହିଁ ଏକମାତ୍ର ସାହା ଭରସା ଥିଲା, କିନ୍ତୁ ସେ ମଧ୍ୟ 6 ଦିନ ତଳୁ ଚାଲିଗଲାଣି। ଏବେ ନନ୍ଦିନୀ ପୁରା ଏକା, ମାଆର ଶୁଦ୍ଧିକ୍ରିୟା ସିନା କରିଦେବ କିନ୍ତୁ ଭବିଷ୍ୟତ ଗଢ଼ିବ କିପରି, କାହାଠୁ ଆଣିବ ପଇସା, ଏଭଳି ସମୟରେ ତାକୁ ସାହାଯ୍ୟ ଅତ୍ୟନ୍ତ ଆବଶ୍ୟକ ରହିଛି। ମୋ ଜେଜେମାର ଶୁଦ୍ଧକ୍ରିୟା କରିବା ପାଇଁ ମୁଁ ଗାଁ ଏବଂ ସାହିରେ ଚାଉଳ ଟଙ୍କା ମାଗିକି ତାଙ୍କୁ ସାହାଯ୍ୟ ମାଗୁଛି। ମୋ ଦୁଃଖ ଷ୍ଟୋରୀ ଓଡ଼ିଶା ରିପୋର୍ଟରେ ନ୍ୟୁଜ୍ ବାଜିବା ପରେ ରାଣୀ ପଣ୍ଡା ମ୍ୟାଡ଼ାମ୍ ମୋ ନ୍ୟୁଜ୍ ଦେଖିକି ତାଙ୍କେ ସକାଳେ କଲ୍ କରିଥିଲେ, ମୋ ସହିତ କଥା ହେଲେ ଏବଂ ତା ସାଥିରେ 30,000 ଟଙ୍କା ଦେଇଛନ୍ତି, ତାପରେ କହି ପ୍ରତିଶ୍ରୁତି ଦେଇଛନ୍ତି ମୋ ବିପଦ ଆପଦରେ ସାହାଯ୍ୟ କରିବା ପାଇଁ। ଏଥିପାଇଁ ମୁଁ ଓଡ଼ିଶା ରିପୋର୍ଟକୁ ଧନ୍ୟବାଦ ଜଣାଉଛି ଏବଂ ରାଣୀ ପଣ୍ଡା ମ୍ୟାଡ଼ାମ୍ଙ୍କୁ ବି ଧନ୍ୟବାଦ ଜଣାଉଛି। ମୋହନା ବ୍ଲକ ସାନଖଣି ଗାଁର ନନ୍ଦିନୀ ପାଠ ପଢ଼ି ଭବିଷ୍ୟତ ଗଢ଼ିବାକୁ ମଧ୍ୟ ସ୍ୱପ୍ନ ଦେଖିଛି, କିନ୍ତୁ ତା ସ୍ୱପ୍ନ ଆଗରେ ପ୍ରତିବନ୍ଧକ ତା ପରିସ୍ଥିତି। ବ୍ୟୁରୋ ଇନପୁଟ ସହ ମୋହନାରୁ ମେହଜ୍ୟୋତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।